ଘର ଅଛେ ତାଙ୍କର ଗଲିନୁ ଫଲ ଦୋକାନ ମାନେ ଅଛେ ଓ ଆମର ଇଆଡ଼ର ଜଣେ ଫଲ ଦୋକାନ କରିଯାଇଛେ ସେନ କେତେ ଦିନ ହେଲାନ ରହିଯାଇଛେ ଫଲ ଦୋକାନ କରିଛେ ବୋଲେ କେଲା ବିକୁଛେ ଅଙ୍ଗୁର ବିକୁଛେ ସେଠି ଫଲ ଠେଲାଟେ ଅଛେ ଇ ତାନୁ ଟାଇମ୍ ପାସ୍ କଲେ ହେବା ବୋଇଲେ ଉତରି ଆଇଲେ ହଉ ତାନୁ ଟାଇମ୍ ପାସ୍ କରିବି କିଛି ଘିନବାର ନାଇଁନ କିନ୍ତୁ ବର୍କ ସେ ଟାଇମ୍ ପାସ୍ କରିଯାଇଛନ୍ ବୋଲେ ଶାହରୁଖ ଖାଁ ଏଇଟା କରୁଛନ୍ ବୋଲେ କିଆ ହୁଆ ବକରି ହେଲେ ନାହିଁ କିଆ ବକରି କିଛି ନାଇଁ କହିବା ତାର ଆମ ଅଛେ ସେନ ଆମ ହଲଦିଆ ହଲଦିଆ ଆମ ଆମ ଗୋଟେକେ ଟାମିଲେ ଶାହରୁଖ ଖାଁ ଇଏ କିଆ ହେ କିଆ ହେ ଇଏ ଆମ ହେ ଦୁ ଘିନବାର ନାଇଁନ କିନି ଟାଇମ୍ ପାସ୍ କରିଯାଇଛନ୍ ନେବାର ନାଇଁନ ବାନ୍ଧିବେ କେନ ହମାରେ ଇହଁ ଇତନା ବଡ଼ା ବଡ଼ା ଆମ ମିଲ୍ତା ହେ ଇଏ ତ ଛୋଟା ଛୋଟା ହେ ବୁଝି ଓ ହୋ ଠିକ୍ ଅଛେ କହ ରଖେ ଟାକ୍ସି ବୋଇଲେ ଏଡ଼କି ଏଡ଼କି ତରଭୁଜ ଅଛି ସେନ ସେଟା ପଚାରାଲେ ଶାହରୁଖ ଖାଁ ଖାଲି ପଚାରବାର ଅଛେ ଘିନବାର ନାଇଁନ କିନି ଇଏ କିଆ ହେ ଇଏ କିଆ ହେ ଏଡ଼କି ଏଡ଼କି ତରଭୁଜ ହେ କିନି ଇଏ କିଆ ହେ ବୋଲି ଇଏ ଅଙ୍ଗୁର ହେ ଅଙ୍ଗୁର ଅଙ୍ଗୁର।